ଅଝାଡ଼ ଜଙ୍ଗଲ ଆଉ ଜଙ୍ଗଲ ମଝିରେ ପୋଖରୀଟିଏ। ଆଉ ସେଇ ବାଟ ଦେଇ ବିଲୁଆଟିଏ ଯାଉଥିଲା। ଆଉ ତାର ଆଖି ସେ ଜଙ୍ଗଲର ପୋଖରୀ ଉପରେ ପଡ଼ିଲା। ମାଛମାନେ ବି ଫକ୍ ଫକ୍ କରି ଡେଉଁଥାନ୍ତି। ମାଛକୁ ଦେଖି ତା ପାଟିରୁ ନାଳ ଗଡ଼ିବାକୁ ଲାଗିଲା। ଆଉ ଚତୁରତାର ସହ କହିଲା, ହେ ମାଛ ଭାଇମାନେ, ତମେ ତ ଜଙ୍ଗଲରେ ରହିଲ। ମୁଁ ଏଇ ପାଖ ଗାଁରୁ ଏବେ ଶୁଣିକି ଆସିଲି। ଏ ପୋଖରୀକୁ କାଲି କିଛି ଲୋକ ମାଛ ମାରିବାକୁ ଆସିବେ। ବିଲୁଆ କହିଲା, ତମେ ମୋ ସହିତ ଚାଲ, ମୁଁ ତୁମକୁ ପାଖ ନଦୀରେ ଛାଡ଼ିଦେବି। ଆଜିରୁ ତମେ ସେଇଠି ରହିବ। ଆଉ ମାଛମାନେ ବି ତା କଥାରେ ରାଜି ହୋଇଗଲେ। ମାଛମାନଙ୍କର ଏ କଥା ଶୁଣି ବିଲୁଆ ଡିଆଁ ମାରିଲା ପୋଖରୀକୁ। ଆଉ ଦାନ୍ତରେ କାମୁଡ଼ି ମାଛକୁ ନେଇ ଚାଲିଲା ଜଙ୍ଗଲ ମଝିକୁ। ବିଲୁଆର ଏସବୁ କାରନାମା ଗଛରେ ଥାଇ ହଳଦୀ ବସନ୍ତ ଦେଖୁଥାଏ। ବିଲୁଆ ନନା ଏପଟେ ମାଛ ଝୋଳ କରିବାରେ ବ୍ୟସ୍ତ ଥାଏ। ଏହି କଥା କହି ମାଛମାନଙ୍କୁ ହଳଦୀ ବସନ୍ତ ସତର୍କ କରାଇଦେଲା। ଆଉ ଏପଟେ ବିଲୁଆ ମନ ଆନନ୍ଦରେ ମାଛ ଝୋଳ ଖାଇ ପୁଣି ଚାଲି ଆସିଲା ପୋଖରୀ କୂଳକୁ। ମାଛ ଆଶାରେ ଯିବେ ବିଲୁଆ ଡିଆଁ ମାରେ ପୋଖରୀ ଭିତରକୁ। ଗୋଟେ ବଡ଼ ଘଡ଼ିଆଳ କୁମ୍ଭୀର ତାକୁ ତଡ଼ିଲା ଖାଇବାକୁ। ସେ ଜୀବନ ଧରି ଉପରକୁ ଚାଲି ଆସିଲା। ଆଉ ଭୟରେ ଜୀବନ ନେଇ ଘରକୁ ପଳାଇଲା। ସେହିଦିନ ଠାରୁ ବିଲୁଆମାନେ ପାଣିକୁ ଡରନ୍ତି।